ଝାରବନ୍ ବ୍ଲକ ଲୋଡ଼ିଦରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୌଡ଼ମାଳ କ୍ଲଷ୍ଟର କ୍ରୀଡ଼ା ପ୍ରତିଯୋଗିତା 2023-2024 ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ ଡୁଙ୍ଗୁରିପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ ଡୁଙ୍ଗୁରିପାଲିର ପ୍ରଧାନ ଶିକ୍ଷକ ତଥା ଆୟୋଜକ କମିଟିର ସଭାପତି ଭୁବନେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶୁଭମ କୁମାର ପତି, ବ୍ଲକ ଶିକ୍ଷା ଅଧିକାରୀ ଝାରବନ୍, ମୁଖ୍ୟ ବକ୍ତା ଭାବେ ନନ୍ଦଲାଲ ନାୟକ, ଅବସର ପ୍ରଧାନ ଶିକ୍ଷକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଅମଠି, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ପଦ୍ମା ସତନାମୀ, ସରପଞ୍ଚ ଲୌଡ଼ିଧରା ଗ୍ରାମ ପଞ୍ଚାୟତ, ଶ୍ରୀମତୀ ଜୟକୁମାର ସେଠ, ସମିତି ସଭ୍ୟା ଲୌଡ଼ିଧରା ଗ୍ରାମ ପଞ୍ଚାୟତ, ଶ୍ରୀମତୀ ଜ୍ୟୋତିର୍ମୟୀ ପ୍ରଧାନ, ସମିତି ସଭ୍ୟା ଚଣ୍ଡିଭଟା ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ଦେବରାଜ ପ୍ରଧାନ, ଅବସର ମୁଖ୍ୟ କିରାଣୀ, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଝାରବନ୍ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ କିଶୋର କୁମାର ଦୀପ ଅତିଥିମାନଙ୍କୁ ସ୍ୱାଗତ କରି ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଗୌଡ଼ମାଳ କ୍ଲଷ୍ଟର ସିଆର୍ସିସି ତଥା ଆୟୋଜକ କମିଟିର ସମ୍ପାଦକ ସୁଶୀଲ କୁମାର କରିଙ୍କ ତତ୍ତ୍ୱାବଧାନରେ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟତ୍ରୀ ଛାତ୍ରଛାତ୍ରୀ ମଶାଲ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପତି କ୍ରୀଡ଼ା ପ୍ରତିଯୋଗିତାର ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ନାୟକ ଶିକ୍ଷା ସହ କ୍ରୀଡ଼ାର ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ପରିଶ୍ରମ ଓ ସଫଳତା ଉପରେ ଉଦ୍ବୋଧନ ଦେଇଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ପତି ଶିକ୍ଷା, କଳା, ସଂସ୍କୃତି ଏବଂ କ୍ରୀଡ଼ା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଦକ୍ଷତା, ପାରଦର୍ଶିତା ଭବିଷ୍ୟତ ପାଇଁ କେତେ ଉପଯୋଗୀ, ଅଞ୍ଚଳର ଗର୍ବ ଗୌରବ ପାଇଁ ଛାତ୍ରଛାତ୍ରୀଙ୍କ ଭୂମିକା ବିଷୟରେ ଛାତ୍ରଛାତ୍ରୀଙ୍କୁ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦିବ୍ୟକିଶୋର ପଣ୍ଡା, ମହେନ୍ଦ୍ର ପ୍ରଧାନ ଏବଂ ଝାରବନ୍ ବ୍ଲକର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟତ୍ରୀ ଉପସ୍ଥିତ ଥିଲେ। ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ଜେଲଭିନ୍ ଥ୍ରୋ, ଜିଲାପିଖିଆ, ରଙ୍ଗୋଲି, ଜିକେ, ନୃତ୍ୟ ତଥା ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇ ବିଜେତା ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ପିଇଟି ରବୀନ୍ଦ୍ର ସିଂ ବରିହା, ଡୋଳମଣି ବିଶ୍ୱାଳ, ଇନ୍ଦ୍ରବିଳାସ ବେହେରା, ଗଣେଶ କୁମାର ଭୋଇ, ଯୋଗେନ୍ଦ୍ର ପ୍ରଧାନ, ଦଶରଥ ପ୍ରଧାନ, ଉଜ୍ଜଳ ନାୟକ, ସୁବଳ ବେହେରା, ଶ୍ରବଣ ଭୋଇ, ପ୍ରବୀଣ କୁମାର ଭୋଇ, ଲାଉଚନ୍ଦ୍ର ଛତର, ସୁବ୍ରତ ଭୋଇ, ଅଶୋକ ନେଟି, ଡଭା ଜୁନିୟର କଲେଜର ପିଇଟି ଦୟାସାଗର ନାୟକ ପ୍ରମୁଖ ଛାତ୍ରଛାତ୍ରୀ ଭାଗ ନେଇଥିବା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଝାରବନ୍ଧ୍ରୁ ନାରାୟଣ ସତନାମୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ମହେନ୍ଦ୍ର ପ୍ରଧାନ, ପ୍ରାଣ ଶିକ୍ଷକ, ଉନ୍ନୟନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡୁଙ୍ଗୁରିପାଲି, ଆଉ କଷ୍ଟ ଲେଭେଲ ସ୍ପୋର୍ଟସ୍ ଆଣ୍ଡ ରେସ୍କ୍ୟୁ କମ୍ପିଟିସନ୍ ପ୍ରେସିଡେଣ୍ଟ। ଆମର ପ୍ରତିଯୋଗିତା କରାହଉଛେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖେଳାଳି ମନୋଭାବ ସୃଷ୍ଟି କରିବା ପାଇଁ, ସଚେତନତା ଜାଗ୍ରତ କରିବା ପାଇଁ ଏବଂ ଖେଳ ପ୍ରତି ତାଙ୍କର ବିମର୍ଷ ଭାବକୁ ଦୂର କରିବା ପାଇଁ ଏହା ଆମର କାର୍ଯ୍ୟକ୍ରମର ଯେଉଁ ଆମର ବିଭିନ୍ନ ହାଉସ୍ ଅଛି, ବିଭିନ୍ନ କ୍ଲବ୍ ଅଛି, ଆମର ସେଇ କ୍ଲବ୍ରେ କ୍ରୀଡ଼ାଙ୍ଗନ କ୍ଲବ୍ ଅଛି, ସେ କ୍ରୀଡ଼ାଙ୍ଗନ କ୍ଲବ୍ରେ ଆମର କ୍ରୀଡ଼ା ସମ୍ବନ୍ଧୀୟ ସାମାଜିକ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସେସବୁ ପ୍ରତି ଗତ ବର୍ଷ ଠାରୁ ବଡ଼ ଛାତ୍ରୀ ବିଭିନ୍ନ ଓଡ଼ିଶା କଟକ ତରଫରୁ ଏକାଂଶ ଜାଗା ସୃଷ୍ଟି ହୋଇଛି, ସେହି ଅନୁସାରେ ଆମେ ପିଲାମାନଙ୍କୁ ଆମକୁ ନୂତନ ଭାବେ ପରିଚାଳନା କରିବାକୁ ହେଉଛି। ସେଥିପ୍ରତି ଆମର ଏଇ ଆମର କାର୍ଯ୍ୟକ୍ରମରେ ଗୋଟେ ପ୍ରମୁଖ ଅଙ୍ଗ। ଏହା ସଙ୍ଗେ ସଙ୍ଗେ ଆମର ଯେଉଁ ଆଉ କାର୍ଯ୍ୟକ୍ରମ ରହିଅଛି, ଆମର ରଙ୍ଗୋଲି କାର୍ଯ୍ୟକ୍ରମ ଅଛି, ସାଧାରଣ ଜ୍ଞାନ କାର୍ଯ୍ୟକ୍ରମ ଅଛି, ଆମର ଗ୍ରାମ କାମ କରୁଛି ଅଛି, ବର୍ତ୍ତମାନ ଆମର ଯାହା ଶୁଣୁଛନ୍ତି ଆମର ଏଇଟା ଖୁଚୁରା ପ୍ରୋଗ୍ରାମ ବି ଅଛି, ଏଇଟା ଆମର ଏଇଟା ମଧ୍ୟ ଆମର ସାହିତ୍ୟ ସୃଜନ ବି ଅଛି, ଗୋଟେ ଅଲଗା କ୍ଲବ୍ ଅଛି, ଆଉ ତାପରେ ଆମର ବିଭିନ୍ନ ହାଉସ୍ ଅଛି, ସେ ହାଉସ୍ରେ ମଧ୍ୟ ସବୁ କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ଆମର ବରଗଡ଼ର ମାନନୀୟ ଜିଲ୍ଲାପାଳ ଶ୍ରୀମତୀ ମନୀଷା ମହାରାଜଙ୍କ ତରଫରୁ ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ଆମର ବିଭିନ୍ନ ହାଉସ୍ କାର୍ଯ୍ୟକ୍ରମରେ ଆମର ମହାନଦୀ ହାଉସ୍, ଇନ୍ଦିରାପତି ହାଉସ୍, ଆମର ମହାନଦୀ ହାଉସ୍, ଇନ୍ଦିରାପତି ହାଉସ୍ ଏବଂ ଆମର ଋଷିକୁଲ୍ୟା ହାଉସ୍, ନର୍ମଦା ହାଉସ୍ ହାଉସ୍ ହେଇଛି, ହାଉସ୍ ହିସାବରେ ଆମେ ଭାଗ କରୁଛୁ। ଆମେ ସେ ହାଉସ୍ ହିସାବରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଅଛି, ଭିଡ଼ିଓ କଲ୍ ଗୁଡ଼ାକ ଲାଇବ୍ରେରୀ ଭିଡ଼ିଓ କଲ୍ ଅଛି, ହାଉସ୍ରେ ଭିଡ଼ିଓ କଲ୍ ଅଲଗା ଅଛି, ସେସବୁକୁ ସମ୍ପୂର୍ଣ୍ଣ ରୂପେ ରୂପାୟନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ମୂଲ ସାର୍। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବେ ସାର୍? ଏହି ବାର୍ତ୍ତା ଆମର ଏହି କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା ହେଲା ଛାତ୍ରଛାତ୍ରୀମାନଙ୍କର ଏ ପରିବର୍ତ୍ତିତ ଆମର ପାଠ୍ୟକୋଷଠାର ମୁଖ୍ୟ ଅଂଶ ଭାବେ ତାଙ୍କୁ ଆମେ ତାଙ୍କୁ ବଦଳାଇବା ପାଇଁ, ତାଙ୍କୁ ଶିକ୍ଷା ଦେବା ପାଇଁ, ତାଙ୍କ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ମୋ ନାଁ ପ୍ରତିମା ସାହୁ, ମୁଇଁ ସରକାରୀ ଉନ୍ନତ ପ୍ରାଥମିକ ବିଦ୍ୟାଳୟ ଡୁଙ୍ଗୁରିପାଲି ନାଁ ଆଉ ଇନୁ ସ୍ପୋର୍ଟସ୍ ଖେଳ ହେଉଥିଲା ଆଉ
ଇନୁ ସମସ୍ତେ ଆସିଥିଲେ, ଇନୁ ବହୁତ ଆମର ସାଙ୍ଗସାଥି ମାନେ ଆସିଥିଲେ, ବହୁତ ଖେଳକୁଦ ହଉଥିଲା। ଆଉ ଇନୁ ଡାନ୍ସ, ମୁଁ ଡାନ୍ସରେ ପାର୍ଟିସିପେଟ କରିଥିଲି। ଆଉ ଇନୁ ଭଲସେ ସବୁ ସବୁ ହେଲା।